ନମସ୍କାର, ମୁଁ ଜୟଶ୍ରୀ। ଆଜିର କବିତା ପର୍ବରେ ଆମେ ଡକ୍ଟର ଦୟାସିନ୍ଧୁ ପରିଡ଼ାଙ୍କର ଗୋଟିଏ କବିତା ପଢ଼ିବା। କବିତାଟି ଏ ବର୍ଷ ମୟୂରଭଞ୍ଜ ସାହିତ୍ୟ ପରିଷଦର ବାର୍ଷିକ ମୁଖପତ୍ର ମୟୂରାକ୍ଷୀରେ ପ୍ରକାଶିତ ହୋଇଛି। କବିତାର ଶୀର୍ଷକ ବୋଉ କଥା ମନେ ପଡ଼ୁଛି। କବି ଡକ୍ଟର ଦୟାସିନ୍ଧୁ ପରିଡ଼ା। ବୋଉଲୋ, ତୋ କଥା ଭାରି ମନେ ପଡ଼ୁଛି। ତୋ କଥା ଭାବିଲେ ଆମ ଚାଳଘର, ମାଟି ଚୁଲି ଆଉ ଚାନ୍ଦଗାଈ ମୁହଁ ଦିଶି ଯାଉଛି। ବାପାଙ୍କ ବିହୁନେ ବାଟ ଚାଲିବାକୁ, ସତ କହୁଛି ଲୋ, ଡର ଲାଗୁଛି। ଏଠି ଶେଯ ଅଛି, ସ୍ୱପ୍ନ ନାହିଁ। ସକାଳ ଅଛି, ଦେଖିବାକୁ ବେଳ ନାହିଁ। ନାହିଁ ସମୁଦ୍ର କି ନଈ, ଜନତା ସମୁଦ୍ର ଅଛି, ହୃଦୟଟେ ନାହିଁ। ଏଇ ମଣିଷ ଭିତରେ ଚାଲିବାକୁ ବାଟ ମୁଁ ଖୋଜୁଛି। ତୋ କଥା ଭାରି ମନେ ପଡ଼ୁଛି। ସହରଟା ସଜେଇ ହେଇଛି କାଗଜ ଫୁଲର ରଙ୍ଗରେ, ଆମ ବାଡ଼ି ଅପରାଜିତାକୁ ମୁଁ ଖୋଜୁଛି। ଏଠି ନାହିଁ ମଗୁସୁର ମାଣର ଖଟୁଲି, ପୂଜା ନାହିଁ, ବ୍ରତ ନାହିଁ, ନାହିଁ ଉପବାସ। ଅର୍ଥର ସଉଦା ପାଇଁ ଅସରନ୍ତି ଶୋଷ, ହେଲେ ନାହିଁ ସୁନୀଳ ଆକାଶ। ଝାଉଁ ବଣ ଗୀତ, ସୋରିଷର କ୍ଷେତ, ଏଠି ବି ଶୁଭେନି ଲାଉତୁମ୍ବା ଗୀତ। ନିର୍ବାଣର ନିର୍ଯ୍ୟାସ ଅଧାରେ ଏଠି ବିଲ ଅଛି, କ୍ଷେତ ନାହିଁ। ଯୋଗୀ ଅଛି, ଯୋଗ କିନ୍ତୁ ନାହିଁ। ସେଇଠି ମୁଁ ଏକାକୀ ବଞ୍ଚିଛି, ନିରୋଳାରେ ଗାଁକୁ ଖୋଜୁଛି। ଏଠି ବୋଉ, ମୁଁ ତୋ ପୋଷ୍ଟକାର୍ଡ଼ ଚିଠି ଦରାଣ୍ଡୁଛି ଇମେଲ୍, ଗୁଗୁଲର ଗହଳ ଗଳିରେ। ଫେସବୁକ୍, ଇନଷ୍ଟାରେ ସହର ନାଚୁଛି। ଭୁଆସୁଣୀ ଆଉ ଚୁଲିମୁଣ୍ଡ ରେବତୀ ତ ନୁହେଁ, ଫର୍ଚ୍ଚା ଆଲୁଅରେ ନିଜ ଗୁପ୍ତ ଯୌବନର ନିଲାମ କରୁଛି। କୁକୁରକୁ ଭିଡ଼ି ଧରି ଉଷୁମ ଟାଣୁଛି। ସଞ୍ଜ ହେଲେ ଚକୁଳିକି ଛାଡ଼ି ଚାଉମିନ୍ ଖାଉଛି। ଏବେ ତ ମଣ୍ଡା ପିଠା ମୋମୋ ହେଇଯାଇଛି। ହାଣ୍ଡିଶାଳେ ତୋ କଥା ଭାରି ମନେ ପଡ଼ୁଛି। ତୁ ମୋ ସୀମିତ ପୃଥିବୀର କକ୍ଷପଥ, ମୁଁ ଅକ୍ଷପଥ। ତୁ ମୋର ସହଜ ସାହିତ୍ୟ, ମୁଁ ଜଟିଳ ଗଣିତ। ତୁ ମୋର ମୋକ୍ଷଦାୟୀ ପୁଣ୍ୟ ଭାଗବତ। ଧନ୍ୟବାଦ।